ଏଇ ବାଟେ ଗୋଟେ ବଙ୍ଗୀୟ ଠାକୁରାଣୀ ଯାଉଥିଲେ ଗୋଟେ ଏଇ ଏଇ ଜାଗାରେ ଆମର ତାଙ୍କର ଖଡ଼ଗଟା ଲାଗିଗଲା ଆମର ଏ ତୋରଣ ଦିହରେ ଆମେ ସବୁ ଲାଗିଲୁ ଯେ ମାଆଙ୍କର ବୋଧେ ଇଚ୍ଛା ଅଛି ଏଠି ହେବା ପାଇଁ ଏଣୁକରି ମିଟିଂ ଡାକିଲୁ ମିଟିଂ ଡାକିଲା ପରେ ଆମ ଗ୍ରାମର ସମସ୍ତଙ୍କର ମତ ନେଇକରି ଆମେ ଦୁର୍ଗା ପୂଜାଟି ଆରମ୍ଭ କଲୁ। ଦେଖନ୍ତୁ ଆଜି ପୂଜା ମଣ୍ଡପ ଗୁଡ଼ିକରେ ମାଆଙ୍କର ମହାନବମୀ ପୂଜା ହେଉଛି, ତେଣୁ ମହାନବମୀ ପୂଜା ପ୍ରାୟତଃ ପାଖାପାଖି 10:30-10:30 ଭିତରେ ସବୁ ପୂଜା ମଣ୍ଡପରେ ଆରମ୍ଭ ହୋଇଯାଉଛି। ଆଉ ଗୋଟିଏ ବଡ଼ କଥା ହେଉଛି ମହାନବମୀରେ କଟକର ବିଭିନ୍ନ ପୂଜା ମଣ୍ଡପରେ କୁମାରୀ ପୂଜା ହୁଏ ଏବଂ କୁମାରୀ ପୂଜା ଗୋଟେ ବିଶେଷ ଆକର୍ଷଣ ରହିବ ନବମୀର। ଏବଂ ଆମେ ଏବେ ଅଛୁ ସାନ୍ତ ସାହି ପୂଜା ମଣ୍ଡପରେ, କ୍ୟାମେରା ପର୍ସନ୍ କହିବି ସେ ଦେଖେଇବେ ମାଆଙ୍କର ମୃଣ୍ମୟ ମୂର୍ତ୍ତିକୁ ଦେଖେଇବେ ଏବଂ ଏ ଯେଉଁ ଚାନ୍ଦିର ମେଢ଼ ଆପଣ ଦେଖୁଛନ୍ତି, ଚାନ୍ଦିର ମେଢ଼ ସହିତ ମାଆଙ୍କର ସୁଦୃଶ୍ୟ ମୃଣ୍ମୟ ମୂର୍ତ୍ତି ରହିଛି। ଏବଂ ଏପଟି ଦେଖୁଛନ୍ତି ପଣ୍ଡିତମାନେ ବସିଛନ୍ତି, ବ୍ରାହ୍ମଣମାନେ ବସିଛନ୍ତି ଏବଂ ଯଜ୍ଞ ଆରମ୍ଭ ହୋଇଗଲାଣି। ପୂଜା ମଣ୍ଡପ ଗୁଡ଼ିକରେ ଯଜ୍ଞ ଆରମ୍ଭ ହୋଇଗଲାଣି ଏବଂ ନବମୀ ପୂଜା ଆଉ ଅଳ୍ପ ସମୟ ମଧ୍ୟରେ ପୂଜା ଆରମ୍ଭ ହେବ। କିନ୍ତୁ ଯେହେତୁ ରାସ୍ତା କଡ଼ରେ ରହିଛି ସାନ୍ତ ସାହି ପୂଜା ମଣ୍ଡପ, ତେଣୁ ଯେଉଁମାନେ ଏଠି ଯାଉଛନ୍ତି ସେମାନେ ମାଆଙ୍କର ଦର୍ଶନ କରିବାକୁ ଆସୁଛନ୍ତି ଏବଂ କିଛି କିଛି ଦର୍ଶକ କହିବି କ୍ୟାମେରା ପର୍ସନ୍ ଆପଣଙ୍କୁ ଦେଖିବେ, କିଛି କିଛି ଦର୍ଶକ ଆସିକି ମାଆଙ୍କର ଦର୍ଶନ କରୁଛନ୍ତି, ମାଆଙ୍କ ମଣ୍ଡପର ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି ମାଆଙ୍କର ମଣ୍ଡପ ସହିତ। ଏବଂ ମଣ୍ଡପ ବି ସେହିଭଳି ସାଜସଜ୍ଜା ହୋଇଛି, ଯେଉଁଭଳି ଆକର୍ଷଣୀୟ ସାଜସଜ୍ଜା ହୋଇଛି, ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠି ଜମେ। ସାନ୍ତ ସାହି ପୂଜା ମଣ୍ଡପରେ ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ, ବିଶେଷ କରି ଯେହେତୁ ରାସ୍ତା କଡ଼, ତେଣୁ ରାସ୍ତା କଡ଼ରେ ଯେଉଁମାନେ ଯାଉଛନ୍ତି ଏଇଠି ଅଟକି ଯାଆନ୍ତି ଘଡ଼ିଏ ମାଆଙ୍କୁ ଦେଖିବା ପାଇଁ। ଏବଂ ସନ୍ଧ୍ୟା ସମୟରେ ବିଶେଷ ଗହଳି ହେବ, ବିଶେଷ ଗହଳି ହୁଏ ଏବଂ ଯେହେତୁ ମହାନବମୀ ପୂଜା ରହିଛି ନିଶ୍ଚିତ ଭାବରେ ଅଧିକ ଭିଡ଼ ଆଶା କରାଯାଉଛି ମଣ୍ଡପ ଗୁଡ଼ିକରେ, କଟକର ବିଭିନ୍ନ ମଣ୍ଡପ ଗୁଡ଼ିକ। ଏଇ ଦେଖ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କଟକର ସାନ୍ତ ସାହି ପୂଜା ମଣ୍ଡପର ମାଆଙ୍କର ମୃଣ୍ମୟ ମୂର୍ତ୍ତି ଏବଂ ଆଜି ନବମୀ ପୂଜା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏଠି ପୂଜା ମଣ୍ଡପରେ ଅଛନ୍ତି କର୍ମକର୍ତ୍ତା। ଆପଣଙ୍କର ଏଇ ପୂଜା ମଣ୍ଡପରେ ଆଜି ନବମୀରେ କ'ଣ ପୂଜା ହେବ ଏବଂ ଭିଡ଼ କେତେ ଆପଣ ଦେଖୁଛନ୍ତି ଗତ ବିଗତ ନବମୀରେ ପୂଜାଟା? ଆଜ୍ଞା କୁଆଁରୀମାନଙ୍କର କୁଆଁରୀ ପୂଜାଟା ହେବ, ଆଉ କୁଆଁରୀ ପୂଜାଟି ହେବ, ଆଉ ଅନ୍ୟାନ୍ୟ ପୂଜା ସୂର୍ଯ୍ୟ ପୂଜା ଚାଲିଛି ଆପଣ ଦେଖୁଛନ୍ତି ଏଠି, ଆଉ ବହୁତ ପ୍ରକାର ନବମୀ ପୂଜା ଅଛି। କୁମାରୀ ପୂଜାରେ ଆପଣଙ୍କର କିଛି କ'ଣ ଆୟୋଜନ କରାହୁଏ, କିଛି କ'ଣ ସ୍ପେଶାଲ? ଛୁଆମାନେ ଆସିକରି ଇଏ କରନ୍ତି, ଆଉ ଏତେ ଆମେ ପୂଜାଟା ଏମିତି ଆଡ଼ମ୍ବରରେ ହୁଏ ଏକଦମ। ସନ୍ଧ୍ୟା ସମୟକୁ କ'ଣ ଆପଣଙ୍କର ଆୟୋଜନ ରହିଛି, ଲୋକଙ୍କର ଦର୍ଶକଙ୍କର ଭିଡ଼ କେମିତି ହେଉଛି? ଆଜ୍ଞା ଏଇଠାର ଆମର 1962 ଏଠି ଆମର ହେଲା ହର ପାର୍ବତୀ, ସେବେଠୁ ଆମର ତାପରେ ଗଡ଼ି ଆସିଲା। ଏଇ 20-22 ହେଲା ଆମେ ମାଆଙ୍କର ପୂଜା ଦୁର୍ଗାଙ୍କର ପୂଜା କରୁଛୁ। ଏଇ ବାଟେ ଗୋଟେ ବଙ୍ଗୀୟ ଠାକୁରାଣୀ ଯାଉଥିଲେ ଗୋଟେ ଏଇ ଏଇ ଜାଗାରେ ଆମର ତାଙ୍କର ଖଡ଼ଗଟା ଲାଗିଗଲା ଆମର ଏ ତୋରଣ ଦିହରେ ଆମେ ସବୁ ଲାଗିଲୁ ଯେ ମାଆଙ୍କର ବୋଧେ ଇଚ୍ଛା ଅଛି ଏଠି ହେବା ପାଇଁ, ଏଣୁକରି ମିଟିଂ ଡାକିଲୁ। ମିଟିଂ ଡାକିଲା ପରେ ଆମ ଗ୍ରାମର ସମସ୍ତଙ୍କର ମତ ନେଇକରି ଆମେ ଦୁର୍ଗା ପୂଜାଟି ଆରମ୍ଭ କଲୁ। ଯାହା ହଉ ସେଇଦିନଠୁ ଆଡ଼ମ୍ବରରେ ଦୁର୍ଗା ପୂଜାଟି ଚାଲିଛି। ଦେଖନ୍ତୁ ଆଜ୍ଞା ଆମର ମାଆଙ୍କ ଇଏକୁ ଆପଣ ଦେଖିପାରୁଥିବେ, ଚାନ୍ଦି ଆଉ ସୁନାରେ ଆମର ସମସ୍ତ ଇଏ ହେଇଛି, କିନ୍ତୁ ମେଢ଼ଟି ଆଜ୍ଞା ମାନେ ଜରିର ମେଢ଼, ଜରି ମେଢ଼ଟା ଆପଣ ଯିଏ ନେଇ ସିଏ ଆସୁଛି ବାଟେ ଯାଉଛି ସିଏ କହୁଛି ଯେ ଏଇଟା କ'ଣ କେବେ ଆରମ୍ଭ କଲେ ଆପଣ ମାନେ ଆମକୁ କହିନାହାନ୍ତି ଏଇଟା। ମୁଁ ସମସ୍ତଙ୍କୁ କହୁଛି ନାଇଁ ଆଜ୍ଞା ଆମର କଟକର ଭାଇଚାରାର ସହର, ଇଏ ଭାଇଚାରା ସହର ଭିତରେ ଆମେ ଜରି ମେଢ଼ଟି କରିଛୁ, ଯେପରିକି ଏପରିକି ଚାନ୍ଦି ସମସ୍ତେ କହିବେ, କିନ୍ତୁ ଏଇଟା ଚାନ୍ଦି ନୁହଁ ଆଜ୍ଞା, ଏଇଟା ହେଉଛି ଜରି ମେଢ଼। ଯେମିତି ଆପଣ ପୂଜା କମିଟିର ଯିଏ ସଦସ୍ୟ ଅଛନ୍ତି ତାଙ୍କଠୁ ଶୁଣୁଥିଲେ ଯେ ସମ୍ପୂର୍ଣ୍ଣ ମେଢ଼ ଚାନ୍ଦି ନୁହେଁ, ଜରିର ମେଢ଼, କିନ୍ତୁ ଏତେ ସୁଦୃଶ୍ୟ ଏତେ ସୁନ୍ଦର କରାଯାଇଛି ଜରି କାମ ଯେ ଯିଏ ଆସିଲେ ବି ସିଏ ଧୋକା ଖାଇଯାଉଛି ଯେ ଏଇଟା ଚାନ୍ଦି ମେଢ଼ ବୋଲି। କିନ୍ତୁ ମାଆଙ୍କର ଅଧିକାଂଶ ଗହଣା ଏସବୁ ଚାନ୍ଦିରେ କରାଯାଇଛି, କିଛି ଗହଣା ସୁନାରେ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ଚାନ୍ଦିର ମେଢ଼ ନୁହେଁ, ଇଏ ହେଉଛି ଜରିର ମେଢ଼, କିଛି କାଂଶରେ ଚାନ୍ଦି କାମ ଏଥିରେ ହେଇଛି। ଆଉ ଗୋଟିଏ କଥା ଯେମିତି ଆପଣ ପୂଜା କମିଟିର ସଦସ୍ୟଙ୍କଠୁ ଶୁଣୁଥିଲେ ଯେ ଆଙ୍କର ଯେଉଁ ଅଛି ଏ ଯେଉଁ ଏଠି ମାଆ ଦୁର୍ଗାଙ୍କର ପୂଜା ହେବା ପଛରେ ଗୋଟେ କିମ୍ବଦନ୍ତୀ ରହିଛି, ସେ କିମ୍ବଦନ୍ତୀ ଅନୁସାରେ 1962 ଏଠି ପୂଜା ହେଇଆସୁଛି ଏବଂ ଭସାଣି ନେଇକି କିଛି ପୂଜା କମିଟିର ସଦସ୍ୟ ଆମକୁ ସୂଚନା ଦେବେ, ଭସାଣି କଥା କହୁଛନ୍ତି? ଏଠି ବିଦାୟ ଦେଲାବେଳେ ଆଜ୍ଞା ଆସନ୍ତାକାଲି ଆମର ସିନ୍ଦୁର ଖେଳ ହେବ, ଅପରାଜିତା ପୂଜା ହେବ, ସିନ୍ଦୁର ଖେଳ ହେବ। ଆପଣ ଦେଖିବେ ଆମର ସ୍ତ୍ରୀ ଲୋକମାନେ ଯେଉଁ ଥିବେ କି କାନ୍ଦ ଏଠି ଭରା ଭରପୁର ହେଇକରି କାନ୍ଦୁଥିବେ ମାଆଙ୍କୁ ବିଦାୟ ଦେଲାବେଳେ, ଆମ ଆଖିରେ ବି ଆଜ୍ଞା ଲୁହା ଆସେ, ମାଆଙ୍କୁ ବିଦାୟ ଦେଲାବେଳେ ବହୁ କଷ୍ଟ ହୁଏ। କେମିତି ଯାହା ହଉ ମାଆଙ୍କୁ ପ୍ରାର୍ଥନା କରୁଛି, ହେ ମା କେମିତି ଭଲରେ ଭଲରେ ପ୍ରସେସନ୍ଟି ନେଇ ଆମେ ଦେବୀଗଡ଼ା ଯାଉ କଟକରୁ, ଆମେ ଏଠି ବାହାରି ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର, ବାରପଥର,
कैपिटल चौधरी बाजार एमती हो फिरी बजार हो तल तेले बजार होकर आम जाऊ उपर तेले बजार होकर देवीगढ़ा को जाऊ से माँ को विसर्जन करूँ जमती पूजा कमिटर जो कर्मकर्ता अच्छा शुणुते से माने गोटे प्रकार आशंकर अच्छा भसाणी आउ दशमी पूजा ठीक से हो पार कि ना एवं जदि पाग अनुकूल रुहे तेल आसंता कामती पारंपरिक ढंग से अपराजिता पूजा हुए सिंदूर खेल हुए से भाई परंपरा सांत साई पूजा मंडप रही।